ଯିବା ଦରକାର ନାହିଁ। ମୁଁ ସେଇ ସଞ୍ଜୟ ଭୋଳ। ତମେ ସେଇ ସଞ୍ଜୟ ଭୋଳ? ହଁ, ମୁଁ ସେଇ ସଞ୍ଜୟ ଭୋଳ। ଏ ଆଖପାଖ 5 ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଜଟ ହେଲେ ପିଲା ମା ତାକୁ କହେ ଶୋଇପଡ଼ରେ ମୁନା, ଅଜଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ତାର ହୋସ ଉଡ଼ିଗଲା, ମୋର 1 ହେଇଗଲାଣି, 2 ହବା ଉପରେ। ତୋ ଗୋଟାଏ ମୂର୍ତ୍ତି ମତେ ଛାଡ଼ିଦେ ରେ।